ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ, କାରଣ ଆଗାମୀ 7 ଦିନ ମଧ୍ୟରେ ଆପଣଙ୍କର ସାତଟି ବଡ଼ କାର୍ଯ୍ୟ ସମାପ୍ତ ହେବା ପାଇଁ ଯାଉଛି। ଆପଣଙ୍କର ଶତ୍ରୁମାନେ ମଧ୍ୟ ଏବେ ଆପଣଙ୍କୁ ପ୍ରଶଂସା କରିବେ। ଏହି 7 ଦିନର ଗୁରୁତ୍ୱକୁ କମ୍ ଆକଳନ କରିବାର ଭୁଲ କରନ୍ତୁ ନାହିଁ, କାରଣ ସତର୍କତାରେ ଏକ ମୁହୂର୍ତ୍ତର ବିଳମ୍ବ ଏକ ଦୁର୍ଭାଗ୍ୟଜନକ ଦୁର୍ଘଟଣା ଆଣିପାରେ। ବନ୍ଧୁମାନେ, ଏହି 7 ଦିନ ମଧ୍ୟରେ ଶନି, ରାହୁ ଏବଂ ଶୁକ୍ର, ଏହି ତିନୋଟି ଗ୍ରହ ମିଶି ଆପଣଙ୍କର ଜୀବନରେ ଘଟଣାଗୁଡ଼ିକର ଏକ ସ୍ମାରକୀ ମୋଡ଼ ସାଜିବେ। ବନ୍ଧୁମାନେ, ଆପଣଙ୍କର ଜୀବନ ଆଉ ପୂର୍ବ ପରି ରହିବ ନାହିଁ। ସ୍ଥାନ ସ୍ଥିର, ସମୟ ସ୍ଥିର ଏବଂ ଘଟଣା ନିଜେ ଏହାର ଅନିବାର୍ଯ୍ୟ ଘଟଣା ସହିତ ପୂର୍ବ ନିର୍ଦ୍ଧାରିତ। ଆଜି ଆପଣ ଯାହା ହରାଉଛନ୍ତି, ଏହା ସ୍ଥିର ଯେ କାଲି ଆପଣ ବଦଳରେ ଆଉ କିଛି ଭଲ ପାଇବେ। ଯଦି କ୍ରୋଧ ଆସେ, ଅନ୍ୟମାନଙ୍କ ସହିତ ଲଢ଼ନ୍ତୁ ନାହିଁ, ନିଜ ସହିତ ଲଢ଼ନ୍ତୁ ଏବଂ ଯେତେବେଳେ ଅସୁବିଧା ଆସେ, ନିଜ ବିରୁଦ୍ଧରେ ଲଢ଼ନ୍ତୁ ନାହିଁ, ମୁହୂର୍ତ୍ତର ପରିସ୍ଥିତି ବିରୁଦ୍ଧରେ ଲଢ଼ନ୍ତୁ। ଆପଣ ନିଜ ପାଇଁ ଯଥେଷ୍ଟ। ଆପଣ ନିଜ ଜୀବନରେ ସମସ୍ତ କ୍ଷତକୁ ନିଜେ ସୁସ୍ଥ କରିବାର ଶକ୍ତି ରଖନ୍ତି। ତେଣୁ ବନ୍ଧୁମାନେ, ଅନ୍ୟ କାହା ଉପରେ ନିର୍ଭର କରନ୍ତୁ ନାହିଁ। ଯଦି ଆପଣ ଏ ବାର୍ତ୍ତା ସହିତ ପ୍ରତିଧ୍ୱନିତ ହୁଅନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁମାନେ, କିଛି ସମୟ ଧରି ବିଭିନ୍ନ ଜଟିଳତା ଆପଣଙ୍କର ଜୀବନକୁ କଷ୍ଟ ଦେଉଛି। ସାମ୍ନାରେ ଆପଣ ଅତ୍ୟନ୍ତ ଶକ୍ତିଶାଳୀ ଦେଖାଯାଉଥିଲେ, କିନ୍ତୁ ଭିତରେ ଗଭୀର ଭାବରେ ଅଶାନ୍ତିର ଏକ ଜ୍ୱାଳାମୁଖୀ ଫୁଟି ଉଠିଥିଲା। ବନ୍ଧୁମାନେ, ହଠାତ୍ ଏକ ଅଦ୍ଭୁତ ଭୟ ଆପଣଙ୍କ ଭିତରେ ଗଭୀର ଭାବରେ ବୃଦ୍ଧି ପାଉଛି। ଏହି ଭୟ ଆପଣଙ୍କୁ ଆପଣଙ୍କର ଜୀବନକୁ ପୂର୍ଣ୍ଣ ଭାବରେ ବଞ୍ଚିବାରୁ ବାଧା ଦେଉଛି। ଏହା ଭବିଷ୍ୟତ ବିଷୟରେ ଚିନ୍ତା ହେଉ କିମ୍ବା ଆପଣଙ୍କ ଜୀବନର କିଛି ଦିଗ ଯେଉଁଥିରୁ ଆପଣ ମୁକ୍ତ ହୋଇପାରିବେ ନାହିଁ। ଆପଣ ଗଭୀର ଭାବରେ କିଛି ସ୍ମାରକୀ ଲୁଚାଉଛନ୍ତି। ବନ୍ଧୁମାନେ, ଆପଣଙ୍କୁ ଏହି ଆଭ୍ୟନ୍ତରୀଣ ଚାପକୁ ଦୂର କରିବାର ଏକ ଉପାୟ ଖୋଜିବାକୁ ପଡ଼ିବ। ବର୍ତ୍ତମାନ ଏହି ଆଗାମୀ 7 ଦିନ ମଧ୍ୟରେ ଯେତେବେଳେ ଶନି ଆପଣଙ୍କର ଜୀବନରେ ବିରାଟ ପରିବର୍ତ୍ତନ ଏବଂ ଅପାର ଆନନ୍ଦ ଆଣିବାକୁ ଯାଉଛନ୍ତି, ଆପଣଙ୍କୁ ଆପଣଙ୍କର ହୃଦୟର ଭାର ମୁକ୍ତ କରିବାକୁ ପଡ଼ିବ। ଆପଣଙ୍କୁ ଲୁଚାଇ ରଖିଥିବା ସମସ୍ତ ଚିନ୍ତାଧାରା ଏବଂ ଭାବନାକୁ ଏପରି ଜଣେ ବ୍ୟକ୍ତିଙ୍କ ନିକଟରେ ପ୍ରକାଶ କରିବାକୁ ପଡ଼ିବ, ଯିଏ ପ୍ରକୃତରେ ଆପଣଙ୍କର ନିଜର, ଯାହାକୁ ଆପଣ ପରୋକ୍ଷ ଭାବରେ ବିଶ୍ୱାସ କରିପାରିବେ। ବନ୍ଧୁମାନେ, ଆପଣଙ୍କୁ ଆପଣଙ୍କ ହୃଦୟ ଉପରେ ଭାବପ୍ରବଣ ଭାର ହାଲୁକା କରିବାକୁ ପଡ଼ିବ। ତେବେ ହିଁ ଆପଣ ଆପଣଙ୍କର ଲକ୍ଷ୍ୟ ଉପରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିପାରିବେ। ବନ୍ଧୁମାନେ, ନିକଟ ଅତୀତରେ ଅନେକ ଲୋକ ଆପଣଙ୍କର ବିଶ୍ୱାସକୁ ବିଶ୍ୱାସଘାତ କରିଛନ୍ତି। ଆପଣ ନିଜ ପ୍ରିୟଜନ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। ଆପଣ ମଧ୍ୟ ଦିଗଭ୍ରଷ୍ଟତାର ଭାବନା ଅନୁଭବ କରୁଥିଲେ। କ'ଣ ଠିକ୍ ଏବଂ କ'ଣ ଭୁଲ ମଧ୍ୟରେ ସ୍ପଷ୍ଟ ଭାବରେ ପାର୍ଥକ୍ୟ କରିବା ଆପଣଙ୍କୁ କଷ୍ଟକର ଲାଗିଲା। ଏହା ବ୍ୟତୀତ ଆପଣଙ୍କର ଅନେକ ଶତ୍ରୁ ଆପଣଙ୍କର ଦୁର୍ବଳତାର ସୁଯୋଗ ନେଉଥିଲେ। ଆପଣଙ୍କର ଜୀବନ ସାରା ଆପଣ କେବେ ଲୋକଙ୍କୁ ନା କହିପାରିଲେ ନାହିଁ। ତଥାପି ଏହି ଆଗାମୀ 7 ଦିନ ମଧ୍ୟରେ ଆପଣଙ୍କୁ ନା କହିବା ଶିଖିବାକୁ ପଡ଼ିବ। ଯଦି କେହି ଟଙ୍କା ମାଗୁଛି, ତେବେ ନା କୁହନ୍ତୁ। ଯଦି କେହି ଆପଣଙ୍କର ସମୟ ମାଗୁଛି, ତେବେ ନା କୁହନ୍ତୁ, କାରଣ ଏହି 7 ଦିନ ନିଜକୁ ପରିଷ୍କାର କରିବାର ସମୟ। ଏହି 7 ଦିନ ଆପଣଙ୍କର ନିଜ ଖୁସି ପାଇଁ ଉତ୍ସର୍ଗୀକୃତ ସମୟ। ବନ୍ଧୁମାନେ, ଏହା କିଛି ମହାନ ହାସଲ କରିବାର ସମୟ। ଆପଣ ଅନ୍ୟମାନଙ୍କର ଜୀବନକୁ ଗଠନ ଏବଂ ଉନ୍ନତି କରିବାରେ ଆପଣଙ୍କର ସମୟ ବିତାଇବେ। ତଥାପି ଯେତେବେଳେ ଆପଣ ଅନ୍ୟମାନଙ୍କର ଜୀବନକୁ ଗଠନ କରିବାରେ ବ୍ୟସ୍ତ ଅଛନ୍ତି, ଆପଣଙ୍କର ଧ୍ୟାନ ପ୍ରାୟତଃ ଆପଣଙ୍କର ନିଜ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଏ। ଆପଣ ଆଉ ସେଇ ଭୁଲ କରିବା ଉଚିତ ନୁହେଁ କିମ୍ବା ଏପରି ଅବହେଳା କରିବା ଉଚିତ ନୁହେଁ। ଏହି 7 ଦିନ ମଧ୍ୟରେ ଆପଣଙ୍କର ପ୍ରାଥମିକ କାର୍ଯ୍ୟ ହେଉଛି ଆପଣଙ୍କର ନିଜ ପ୍ରୟାସ ଉପରେ ଧ୍ୟାନ ଦେବା ଏବଂ ଆପଣଙ୍କର ନିଜ ଖୁସିକୁ ପ୍ରାଥମିକତା ଦେବା। ଏହା ବ୍ୟତୀତ ବନ୍ଧୁମାନେ, ଆପଣ ନିଜ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଭ୍ୟନ୍ତରୀଣ ପରିବର୍ତ୍ତନ ଆଣିବା ପାଇଁ ଗଭୀର ଇଚ୍ଛା ରଖିଛନ୍ତି। ଆପଣ କିଛି ମହାନ ହାସଲ କରିବାକୁ ଆକାଂକ୍ଷା କରନ୍ତି, କିନ୍ତୁ ଆପଣ ନିଜକୁ ତାହା କରିବାକୁ ଅସମର୍ଥ ପାଆନ୍ତି। ଆପଣ ପ୍ରଥମ ପଦକ୍ଷେପ ନେବାକୁ ମଧ୍ୟ ଭୟ କରନ୍ତି। ଏହି ଭୟ ଅତୀତରୁ ଉତ୍ପନ୍ନ। ଯେତେବେଳେ ଆପଣ କିଛି ମହାନ ହାସଲ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ନିଶ୍ଚିତ ଭାବରେ କିଛି ଭୁଲ ହୋଇଯିବ। ଆପଣ ନେଇଥିବା ପ୍ରତ୍ୟେକ ନିଷ୍ପତ୍ତି ଓଲଟା ପରି ମନେ ହେଉଥିଲା। କିଛି ବଡ଼ ସମସ୍ୟା କିମ୍ବା ପ୍ରତିବନ୍ଧକ ସର୍ବଦା ଆସିବ। ଫଳସ୍ୱରୂପ ଆପଣ ଏବେ ଭୟରେ ବଞ୍ଚୁଛନ୍ତି। ଭାବୁଛନ୍ତି, ଯଦି ମୁଁ କିଛି ଭଲ କରିବାକୁ ଚେଷ୍ଟା କରେ, ତେବେ କିଛି ଭୁଲ ହେଲେ କ'ଣ ହେବ? କିନ୍ତୁ ଏହା ଆଉ ଭୟରେ ସମୟ ନୁହେଁ, ଏହା ଏକ ସାହସିକ ପଦକ୍ଷେପ ନେବାର ସମୟ। ବନ୍ଧୁମାନେ, ନିକଟ ଅତୀତକୁ ବିଚାର କରନ୍ତୁ। ଆପଣ ଲୋକମାନଙ୍କୁ ବ୍ୟାଖ୍ୟା ପ୍ରଦାନ କରିଥିଲେ, ଆପଣ ସେମାନଙ୍କ ପାଇଁ ଭଲ କାମ କରିଥିଲେ ଏବଂ ଆପଣ ସେମାନଙ୍କର କଲ୍ୟାଣ ପାଇଁ କାମ କରିଥିଲେ। କିନ୍ତୁ ଯେତେବେଳେ ଆପଣ ଗୋଟିଏ ଛୋଟ ଭୁଲ କରିଥିଲେ, ସେହି ଲୋକମାନେ ଆପଣଙ୍କୁ ନକାରାତ୍ମକ ଆଲୋକରେ ପକାଇଥିଲେ। ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହୋଇଥିଲା। ଲୋକମାନେ ଆପଣଙ୍କର ଅନ୍ତର୍ନିହିତ ଭଲକୁ ଅଣଦେଖା କରିଥିଲେ। ଆପଣ ସେମାନଙ୍କ ଲାଭ ପାଇଁ କାର୍ଯ୍ୟ କରିଥିଲେ, କିନ୍ତୁ ପ୍ରତିବଦଳରେ ଆପଣଙ୍କ ପକ୍ଷରୁ ଏକ ଛୋଟ ଭୁଲ ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ ଯେ ଆପଣ ସେମାନଙ୍କ ପାଇଁ କେତେ ଭଲ କରିଥିଲେ ଏବଂ ଆପଣ ସେମାନଙ୍କୁ କେତେ ଦେଇଥିଲେ। ଆପଣ ଅନ୍ୟମାନଙ୍କ ପାଇଁ ଆପଣଙ୍କର ଜୀବନକୁ ବଳିଦାନ ଦେବାକୁ କିମ୍ବା ଆପଣଙ୍କର ସମସ୍ତ ସାଂସାରିକ ସମ୍ପତ୍ତିକୁ ସେମାନଙ୍କର ନିକଟରେ ସ୍ୱାକ୍ଷର କରିବାକୁ ଏତେ ଦୂର ଯାଇପାରନ୍ତି। ତଥାପି ଲୋକମାନେ ଆପଣଙ୍କୁ ଜଣେ ଭଲ ବ୍ୟକ୍ତି ଭାବରେ ସ୍ୱୀକାର କରିବେ ନାହିଁ। ସେମାନେ କେବଳ ସେଇ ଗୋଟିଏ ଛୋଟ ଭୁଲକୁ ଧରି ରଖିବେ ଏବଂ ଆପଣଙ୍କ ବିରୁଦ୍ଧରେ ରଖିବେ ଏବଂ ଏହା ଆପଣଙ୍କ ସହିତ ଠିକ୍ ସେହିପରି ଘଟେ। ଯଦି ଏହା ଆପଣଙ୍କ ସହିତ ଘଟୁଛି, ଯଦି ଏହା ପ୍ରକୃତରେ ଆପଣଙ୍କର ଅଭିଜ୍ଞତା, ତେବେ ମନ୍ତବ୍ୟ ବିଭାଗରେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ମୁଁ ଯାହା କହୁଛି ତାହା ସତ୍ୟ ଅଟେ। ସାଧାରଣତଃ କହିବାକୁ ଗଲେ ଆପଣ ଏପରି ଜଣେ ବ୍ୟକ୍ତି ନୁହନ୍ତି ଯିଏ ସହଜରେ ରାଗିଯାଆନ୍ତି। ମୁଁ ଜାଣେ ଯେ ଆପଣ ଆପଣଙ୍କର କ୍ରୋଧକୁ ଗଭୀର ଭାବରେ ଚାପି ରଖନ୍ତି। ଆପଣ କାହାର ଭାବନାକୁ ଆଘାତ ନ ଦେବା ପାଇଁ ସଚେତନ ପ୍ରୟାସ କରନ୍ତି ଏବଂ ଯଦି ଆପଣ କାହାକୁ ଆଘାତ କରନ୍ତି, ଅନିଚ୍ଛାକୃତ ଭାବରେ ମଧ୍ୟ, ଆପଣ ସେମାନଙ୍କ ଅପେକ୍ଷା ବହୁତ ଅଧିକ କଷ୍ଟ ପାଆନ୍ତି। ତଥାପି ଏପରି ସମୟ ଆସେ ଯେତେବେଳେ ଏହି ଚାପି ରହିଥିବା କ୍ରୋଧ ହଠାତ୍ ଫୁଟି ଉଠେ। ଆପଣ ସବୁକିଛି ଭିତରେ ଚାପି ରଖନ୍ତି, ହଠାତ୍ ଆପଣଙ୍କର କ୍ରୋଧ ଫୁଟି ଉଠିବ। ଫଳସ୍ୱରୂପ ଲୋକମାନେ ଆପଣଙ୍କ ଉପରେ ଆପତ୍ତି କରନ୍ତି। ଏହା ହିଁ ସବୁଠାରୁ ବଡ଼ ଭୁଲ। ସେମାନେ ଜାଣିନାହାନ୍ତି ଯେ ଆପଣ ପ୍ରକୃତରେ ସେମାନଙ୍କ ପାଇଁ କେତେ ଭଲ କରିଛନ୍ତି, ବରଂ ସେମାନେ ଗୋଟିଏ ଛୋଟ ଭୁଲ ଉପରେ ଧ୍ୟାନ ଦିଅନ୍ତି। ତଥାପି ଏହି 7 ଦିନ ମଧ୍ୟରେ ଆପଣଙ୍କୁ କ୍ରୋଧର ଶିକାର ହେବାରୁ କଡ଼ା ନିବୃତ୍ତ ରହିବାକୁ ପଡ଼ିବ। ମୁଁ ଆପଣଙ୍କୁ ସତର୍କତାର ଏକ ଶବ୍ଦ ଭାବରେ ଏହା ପ୍ରଦାନ କରୁଛି। ଏହା ବ୍ୟତୀତ ଯଦି ଆପଣ ଆପଣଙ୍କ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ଜୀବନରେ ଏକ ସମ୍ପୂର୍ଣ୍ଣ ନୂତନ ଅଧ୍ୟାୟ ଆରମ୍ଭ ହେଉଛି। ଯଦି କିଛି ଅଟକି ଯାଇଥିଲା କିମ୍ବା ଆପଣ କୌଣସି ପରିସ୍ଥିତିରେ ଫସି ରହିଥିବା ଅନୁଭବ କରୁଥିଲେ, ତେବେ ଆପଣ ଏବେ ସେଥିରୁ ମୁକ୍ତ ହେବାକୁ ଯାଉଛନ୍ତି। ଶନି ରେବତୀ ନକ୍ଷତ୍ରରେ ଗୋଚର କରୁଛନ୍ତି। ଏହା ଏକ ପରିବର୍ତ୍ତନ ଯାହା ଆପଣଙ୍କର ସମସ୍ତ ସ୍ଥଗିତ କାର୍ଯ୍ୟ ସମାପ୍ତିକୁ ସୁନିଶ୍ଚିତ କରିବ। ଯଦି ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ରହିଛି, ହୁଏତ କେହି ଆପଣଙ୍କୁ ଦେୟ ଦେବାକୁ ଅଛି, ସେ ଟଙ୍କା ଏବେ ଆଦାୟ କରାଯିବ। ଯଦି ଆପଣ ଋଣ ପାଇଁ ଆବେଦନ କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ତାହା ପାଇନାହାନ୍ତି, ରାସ୍ତାରେ ବାରମ୍ବାର ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ତେବେ ସେହି ଋଣ ଏବେ ଶେଷରେ ମଞ୍ଜୁର ହୋଇଯିବ। ଯଦି ଆପଣଙ୍କର ଏକ ବୀମା ପଲିସି ଅଛି ଏବଂ ଦେୟ ପାଇଁ ଅପେକ୍ଷା କରିଛନ୍ତି, ତେବେ ସେହି ଟଙ୍କା ଏବେ ଆପଣଙ୍କୁ ମଧ୍ୟ ପ୍ରଦାନ କରାଯିବ। ଯଦି ଆପଣ ଚାକିରି ପାଇଁ ଆବେଦନ କରିଛନ୍ତି କିନ୍ତୁ ବିଳମ୍ବର ସମ୍ମୁଖୀନ ହୋଇଛନ୍ତି, କେବଳ ତାରିଖ ପରେ ତାରିଖ ପାଇଛନ୍ତି, କିମ୍ବା ଯଦି ଆପଣ କୌଣସି ଆଇନଗତ କିମ୍ବା କୋର୍ଟ ମାମଲାରେ ଫସି ରହିଛନ୍ତି, ଯେଉଁଠାରେ କାର୍ଯ୍ୟ ଜାରି ରହିଛି, ଆପଣ ନିରନ୍ତର ବିଳମ୍ବର ସମ୍ମୁଖୀନ ହେଉଛନ୍ତି, ଜିନିଷ ଗୁଡ଼ିକ ଅସୀମ ଭାବରେ ଟାଣି ହୋଇ ଚାଲିଥିଲା, ଏକ ରବର ବ୍ୟାଣ୍ଡ ପରି ବିସ୍ତାରିତ ହେଉଥିଲା, ତ ଆପଣ ଏବେ ଏହି କ୍ଷେତ୍ରରେ ଆଶ୍ୱସ୍ତି ପାଇବେ। ପରିସ୍ଥିତି ଅନେକାଂଶରେ ସଫଳ ହେବାକୁ ଯାଉଛି। ଆପଣଙ୍କର କାମ ଶେଷରେ ସମାପ୍ତ ହେବାକୁ ଯାଉଛି। ତଥାପି ଗୋଟିଏ କଥା ମନେ ରଖନ୍ତୁ, ରାହୁ ଆପଣଙ୍କର ଲଗ୍ନରେ ଗୋଚର କରୁଛନ୍ତି, ଯେତେବେଳେ କି ଆପଣଙ୍କର ଲଗ୍ନର ଅଧିପତି ଶନି ଆପଣଙ୍କର ଦ୍ୱିତୀୟ ଭାବରେ, ଧନ ଭାବରେ ଗୋଚର କରୁଛନ୍ତି। ଫଳସ୍ୱରୂପ ଆପଣ ଜାଣି ରଖିବା ଉଚିତ ଯେ ଚମକୁଥିବା ସବୁକିଛି ସୁନା ନୁହେଁ, ପ୍ରତ୍ୟେକ ଚମକୁଥିବା ବସ୍ତୁ ହୀରା ନୁହେଁ। ରାହୁର ପ୍ରଭାବ ଏପରି ହେବ ଯେ ଆପଣ ଭାବିବେ, ଯଦି ମୁଁ ଏଠାରେ ମୋର ଟଙ୍କା ନିବେଶ କରେ, ତେବେ ମୁଁ ଲକ୍ଷ ଲକ୍ଷ ଟଙ୍କାର ଲାଭ ପାଇପାରିବି। ଏପରି ପରିସ୍ଥିତି ସୃଷ୍ଟି ହେବ ଯାହା ଆପଣଙ୍କୁ ବିଶ୍ୱାସ କରାଇବ, ଯଦି ମୁଁ ଏଥିରେ ମୋର ଟଙ୍କା ନିବେଶ କରେ, ତେବେ ମୁଁ ରାତାରାତି ଧନୀ ହୋଇଯିବି, ମୁଁ ଏକ ବିପୁଳ ଲାଭ ପାଇବାକୁ ଯାଉଛି। ଆପଣ ଏହିପରି ଅନୁଭବ କରିବେ ଏବଂ ଆବେଗରେ କାର୍ଯ୍ୟ କରି ଆପଣ ତୁରନ୍ତ ସେଠାରେ ଆପଣଙ୍କର ପାଣ୍ଠି ବିନିଯୋଗ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଆପଣ ଋଣ ନେଇ, ଅନ୍ୟମାନଙ୍କ ଠାରୁ ଋଣ ନେଇ, ଆପଣଙ୍କର ସମ୍ପତ୍ତି ବିକ୍ରୟ କରି କିମ୍ବା ଆପଣଙ୍କର ଅଳଙ୍କାର ବିକ୍ରୟ କରି ଅର୍ଜନ କରିଥିବା ଟଙ୍କା ବିନିଯୋଗ କରିପାରନ୍ତି। କିନ୍ତୁ ଯେପରି ମୁଁ କହିଥିଲି, ଚମକୁଥିବା ସମସ୍ତ ଜିନିଷ ସୁନା ନୁହେଁ ଏବଂ ଯାହା ସତ୍ୟ ଦେଖାଯାଉଛି ତାହା ବାସ୍ତବତା ନୁହେଁ। ପରେ ଆପଣ ନିଜକୁ ଅନୁତାପରେ ପରିପୂର୍ଣ୍ଣ ପାଇପାରନ୍ତି। ହୁଏତ ଲୁହରେ ପରିଣତ ମଧ୍ୟ ହୋଇପାରନ୍ତି। ଆପଣ ବର୍ଷ ବର୍ଷ ଧରି ସେହି ପରିସ୍ଥିତିରେ ଫସି ରହିପାରନ୍ତି। ତେଣୁ ସତର୍କ ରୁହନ୍ତୁ, ନଚେତ ଆପଣ ଆର୍ଥିକ କ୍ଷତି ସହିବାର ଆଶଙ୍କା ରହିଛି। ଏହି ସମାନ ନୀତି ଆପଣଙ୍କର ସପ୍ତମ ଗୃହ ପାଇଁ ମଧ୍ୟ ରହିଛି, ଅର୍ଥାତ୍ ଆପଣଙ୍କର ବୈବାହିକ ଜୀବନ ପାଇଁ ପ୍ରଯୁଜ୍ୟ। ଆପଣ ଏପରି ଜଣେ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି, ଯିଏ ସମ୍ପୂର୍ଣ୍ଣ ଜୀବନସାଥୀ ପରି ମନେ ହୁଏ, ଯିଏ ସର୍ବଦା ଆପଣଙ୍କ ପାଖରେ ଠିଆ ହେବ ବୋଲି ଆପଣ ଭାବିପାରନ୍ତି। ଏହି ବ୍ୟକ୍ତି ବହୁତ ଭଲ। ସେମାନେ ମୋର ଏତେ ଗଭୀର ଭାବରେ ଯତ୍ନ ନିଅନ୍ତି। ସେ ମୋର ଏବଂ ମୋର ସମଗ୍ର ପରିବାର ଉଭୟ ଉପରେ ଏକ ଉତ୍କୃଷ୍ଟ ପ୍ରଭାବ ପକାଇବେ। ସେ ମୋର ଖୁସିରେ ଭାଗିଦାର ହେବେ ଏବଂ ମୋର ଦୁଃଖରେ ମୋ ସହିତ ଠିଆ ହେବେ, ଆପଣ ଏପରି ଅନୁଭବ କରିବେ। କିନ୍ତୁ ମୁଁ କ'ଣ କହିଥିଲି? ଆପଣ ଯାହା ଦେଖୁଛନ୍ତି ତାହା ନୁହେଁ। ଯାହା ଚମକୁଛି ତାହା ସୁନା ନୁହେଁ। ପ୍ରକୃତରେ ତାହା ସୁନା କିମ୍ବା ହୀରା କିମ୍ବା ଯେକୌଣସି ଅନାବନା ଧାତୁ। ଏହା ସମ୍ପୂର୍ଣ୍ଣ ସମ୍ଭବ ଯେ ଆପଣଙ୍କର ବର୍ତ୍ତମାନର ଧାରଣା ପରବର୍ତ୍ତୀ ସମୟରେ ବଦଳିଯିବ। ସେ ବ୍ୟକ୍ତି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭୁଲ ହୋଇପାରେ। ଆପଣ ସେମାନଙ୍କ ବିଷୟରେ ଯେଉଁ ଆଶା ରଖିଥିଲେ, ତାହା ସମ୍ପୂର୍ଣ୍ଣ ଓଲଟା ହୋଇପାରେ। ସେମାନେ ଆପଣଙ୍କୁ ପ୍ରକୃତରେ ବୁଝିପାରନ୍ତି ନାହିଁ କିମ୍ବା ଆପଣଙ୍କ ପାଇଁ ପ୍ରକୃତରେ ଯତ୍ନବାନ ହୋଇପାରନ୍ତି ନାହିଁ। ବିପରୀତରେ, ସମ୍ପର୍କ ଯୁକ୍ତି, ଦ୍ୱନ୍ଦ୍ୱ ଏବଂ ମତଭେଦ ଦ୍ୱାରା ଜର୍ଜରିତ ହୋଇପାରେ। ତେଣୁ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ତୁରନ୍ତ କାହା ସହିତ ସମ୍ପର୍କ ଗଠନ କରିବାକୁ ଶୀଘ୍ର ହୁଅନ୍ତୁ ନାହିଁ। ଟିକିଏ ସମୟ ନିଅନ୍ତୁ। ଏବେ କୌଣସି ସ୍ଥାନରେ କୌଣସି ନିବେଶ କରନ୍ତୁ ନାହିଁ, କାରଣ ରାହୁ ଏବଂ କେତୁ ଦ୍ୱାରା ବୁଣା ଯାଇଥିବା ଭ୍ରମଜାଲ ଆପଣଙ୍କୁ ଅନ୍ଧ କରିପାରେ। ଏହା ଆପଣଙ୍କ ଆଖି ଉପରେ ଅନ୍ଧପଟି ପକାଇପାରେ। ଆପଣ ଭୁଲ ସ୍ଥାନରେ ଫସି ଯାଇପାରନ୍ତି। ତେଣୁ ବନ୍ଧୁମାନେ, ଦୟାକରି ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ବନ୍ଧୁମାନେ, ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତି, ତ ଆପଣଙ୍କର ମନ, ଆପଣଙ୍କର ଧ୍ୟାନ କେନ୍ଦ୍ରିତ ହେବ। ଆପଣଙ୍କର ମନକୁ ଆପଣ ନିୟନ୍ତ୍ରଣରେ ରଖିବାରେ ସମର୍ଥ ହେବେ। ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନି। ସେ ଧୀରେ ଧୀରେ କିଛି ଦେଇପାରନ୍ତି, କିନ୍ତୁ ସେ ଯାହା ଦିଅନ୍ତି ତାହା ଚିରସ୍ଥାୟୀ। ତେଣୁ ସକାରାତ୍ମକ ରହିବାକୁ ଚେଷ୍ଟା କରନ୍ତୁ। ଅନେକ ଲୋକ ଯେତେବେଳେ ଜଣେ ଜୀବନରେ ଏତେ ଦୁଃଖ ସହିଥାଏ, ଏହା ସ୍ୱାଭାବିକ ଏବଂ ପ୍ରକୃତରେ ସ୍ପଷ୍ଟ ଯେ କେହି ନକାରାତ୍ମକ ହୋଇଯିବେ। ତଥାପି ଏହା ନକାରାତ୍ମକତାର ନିକଟରେ ହାର ମାନିବାର ସମୟ ନୁହେଁ। ସକାରାତ୍ମକ ରୁହନ୍ତୁ। ପ୍ରତ୍ୟେକ ଦିନ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ନିଜକୁ ଦୃଢ଼ କରନ୍ତୁ। ମୋ ଜୀବନର ସମସ୍ତ ଦୁଃଖ ଏବଂ କଷ୍ଟ ଏବେ ଧୀରେ ଧୀରେ ଶେଷ ହେବାକୁ ଯାଉଛି। ମୁଁ ଧୀରେ ଧୀରେ କିନ୍ତୁ ନିଶ୍ଚିତ ଭାବରେ ଜୀବନ ପ୍ରଦାନ କରୁଥିବା ପ୍ରତ୍ୟେକ ସୁଖ ଏବଂ ସାନ୍ତ୍ୱନା ପ୍ରାପ୍ତ କରୁଛି। ମୁଁ ଏବେ ମୋର ସମସ୍ତ କଠିନ ପରିଶ୍ରମର ଫଳ ପାଉଛି ଏବଂ ବ୍ରହ୍ମାଣ୍ଡ ଧୀରେ ଧୀରେ ମୋ ଜୀବନରେ ଖୁସି ଏବଂ ସକାରାତ୍ମକତା ଆଣୁଛି। ମୁଁ ଧନ ମଧ୍ୟ ଅର୍ଜନ କରୁଛି। ମୋର ଋଣ ମଧ୍ୟ ପରିଶୋଧ ହେଉଛି। ଆପଣ ନିଜକୁ ଏହା କହିବା ଉଚିତ। ତାପରେ ଦେଖନ୍ତୁ କେତେ ଶୀଘ୍ର ଜିନିଷ ଗୁଡ଼ିକ ଠିକ୍ ହୋଇଯିବ, କାରଣ ବ୍ରହ୍ମାଣ୍ଡ ଆମକୁ ଠିକ୍ ଭାବରେ ଆମେ ଯାହା ଭାବୁ ଏବଂ ଯାହା କହୁ ତାହା ଦିଏ। ଅନେକ ଲୋକ ଦାବି କରନ୍ତି ଯେ ଜୀବନ ଦୁଃଖରେ ପରିପୂର୍ଣ୍ଣ। ଯେତେବେଳେ ସେମାନଙ୍କ ପାଖରେ ଟଙ୍କା ଥାଏ, ସେମାନେ କୁହନ୍ତି, "ବନ୍ଧୁ, ମୋ ପାଖରେ ବିଷ କିଣିବା ପାଇଁ ଯଥେଷ୍ଟ ଟଙ୍କା ନାହିଁ।" ସେମାନେ ଏପରି ଶବ୍ଦ ଉଚ୍ଚାରଣ କରନ୍ତି ଏବଂ ତାପରେ କିଛି ସମୟ ପରେ କ'ଣ ହୁଏ? ଆର୍ଥିକ ସମସ୍ୟା ଉପୁଜେ। ତେଣୁ ଆପଣଙ୍କୁ ଏହି ପ୍ରବୃତ୍ତି ଉପରେ ରୋକ ଲଗାଇବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ମାନସିକତାକୁ ଟିକେ ଅଧିକ ସକାରାତ୍ମକ କରିବାକୁ ପଡ଼ିବ। ତେବେ ବନ୍ଧୁମାନେ, ମନେ ରଖନ୍ତୁ ଯେ ବର୍ତ୍ତମାନ ଆପଣଙ୍କୁ ନିଜେ ନିଷ୍ପତ୍ତି ନେବାକୁ ପଡ଼ିବ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖରାପ ସାଥୀ ରଖିବାରୁ ଦୂରେଇ ରୁହନ୍ତୁ। ଯେହେତୁ ଶନି ନ୍ୟାୟର ଦେବତା, ଆପଣଙ୍କର ଶାସକ ଗ୍ରହ, ଆପଣ ସର୍ଟକଟ୍ ବ୍ୟବହାର କରିବା ଉଚିତ ନୁହେଁ। ଆପଣଙ୍କୁ ନକାରାତ୍ମକ ପ୍ରଭାବରୁ ଦୂରେଇ ରହିବା ଉଚିତ। ତେବେ ଯାଇ ଶନିଦେବ ଆପଣଙ୍କୁ ଅଶେଷ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।